ଖୁସି ଖବର କଣ ହେଇଛି? ମୁଁ ଚାକିରି ପାଇଯାଇଛି। ଆରେ ତୁ ଚାକିରି ପାଇଗଲୁ? ଆଇଲୁ ଆଇଲୁ, ଏଠି ବସିଲୁ ବସିଲୁ। ଆରେ ଇଏ ସରକାରୀ ଚାକିରି ତ? ଆରେ ତୁ ଆମ ଦଳରେ ଥିଲୁ, ଆମ ସରକାର ଗଲେ, ଆମ ନେତା ହାରିଲେ, ତୁ ପୁଣି SHG ଗ୍ରୁପରେ ଥିଲୁ, ଟଙ୍କା ବାଣ୍ଟୁଥିଲୁ, ତତେ ଚାକିରି କିଏ ଦେଲା? ରଖ ତମ କଥା, ତମ କଥାରେ ପଡିକି ମୁଁ ତମ ସାରଙ୍କ ସହିତ ବୁଲିଲି। ତମ ନେତା ତ କୁଆଡେ ଗଲେ ତାଙ୍କର ଅତା ପତା ନାହିଁ, ହେଲେ ଗାଁ ଲୋକଙ୍କ ଠାରୁ ମୁଁ କେତେ କଣ ଶୁଣିଛି, ତମେ କେମିତି ଜାଣିବ? ସେଇଥିପାଇଁ ତ ମୁଁ ଛାଡି ଯାଇଛି। କଣ କହିଲ? ନାଇଁ ନାଇଁ, ମୋ ଚମଡାଟା ଛାଡି ଯାଇଛି। ତମର ଚମଡା ସବୁବେଳେ ଛାଡୁଛି। ତୁ ଚାକିରି ପାଇଛୁ? ହଁ। ତୁ ସତ କହିଲୁ ଚାକିରି ପାଇଛୁ? ଆରେ ହଁ, ମୁଁ ଚାକିରି ପାଇଛି। ଆରେ ତୁ ତ ଆମ ଆଗ ଧାଡିରେ ନେତ୍ରୀ ଥିଲୁ, ତତେ କେମିତି ଚାକିରି ଦେଲେ? ହଁ ଚାକିରି ଦେଲେ। କେମିତି? ସେମିତି ଦେଲେ। ଇଏ ତମ 24 ବର୍ଷର ସରକାର ନୁହେଁ ଯେ ଯୋଗ୍ୟ ହିତାଧିକାରୀ ମାନଙ୍କୁ ଚାକିରିରୁ ଛଟେଇ ଦାଦନ ପଠେଇ। ମାଟା ବଡ଼ ସିଟି କରିଥିଲା ତମ ପଛରେ ଲାଙ୍ଗୁଡ଼ ଯାକି ଚାକିରି ବାହାନରେ। ସାର 30,000 ଟଙ୍କା ଦେଇଛି ତାଙ୍କୁ। ଲାଞ୍ଚ ବି ଖାଇଛ, 30,000 ଟଙ୍କା ଦେଇଥିଲ, ଚାକିରି ଦେଇପାରିଲ? ଦେଇପାରିଲ ତାକୁ ଚାକିରି? ନା, ଗୋଟେ ଭଲ ଭଲ ଢାବା କରିଦେଲ, ଗୋଟେ ସାରେ କଣ ଗୋଟେ କଣ କରିଦେଲ, ଅନ୍ଦର ଗ୍ରାଉଣ୍ଡ କରିଦେଲ। ବିଚାରା ପାଠ ପଢା ପିଲାଟା ମୋର କଣ ଦୋଷ କରିଥିଲ? ଓ କଣ ନୂଆ ଓ କରି ତାକୁ ଡଚେଇ ଦେଲ, ଡଚେଇ ଦେଲ। ସେଥିରେ ତ ଭବିଷ୍ୟତ କଥା ଟିକେ ଚିନ୍ତା କରିପାରିଲି। କଣ ରଖିବି? 25 ବର୍ଷର ସରକାର ଗଲା ପରେ 25 ବର୍ଷର ପିଲାଟା ହେଇନି, ଚାକିରି ଖଣ୍ଡେ ଦେଇପାରିଲନି ତମେ ସରକାର ଚିନ୍ତବ ସରକାର। ରଖ ରଖ ରଖ, ତମେ ଡ୍ରାମା ମାଷ୍ଟର ବୋଲି ସବୁଥିରେ କଣ ଆକ୍ଟିଂ କରିବ? ଇଏ କଣ ଆଖଡ଼ା ଚାଲିଛି? ମୁଁ ଟିକେ ବସି ଯାଇଥିଲି, ବର୍ଷା ହଉଛି, ଆମେ ବସିଥିଲେ, ଝିଅଟା ଆସିଲା, ତମେ ଏଠି ଆକ୍ଟିଂ କରିଦେଲଣି, ମୁଁ ଡ୍ରାମା ଇଏ ଆଖଡ଼ା ଆକ୍ଟିଂ କରିଦେଲଣି। କଳା ଟିକେ ଦେହରେ ପଶିଛି ତ ମା, ଲୋ ଖରାପ ଭାବିବୁନି ମା, ନାଟ ମାଷ୍ଟରଟା ତ ଟିକେ ନାଟକ ଆଡ଼କୁ ପଳେଇଲି। ହଁ କିଛି ତ ଖରାପ କଥା କହିନି ମୁଁ। ଆରେ 25 ବର୍ଷର ସରକାର ତମେ 25 ବର୍ଷର ପିଲାଟାକୁ ଚାକିରି ଖଣ୍ଡେ ଦେଇପାରିଲନି, ପୁଣି 30,000 ଟଙ୍କା ନେଇକିରି। ଆଉ ଯଦି 25 ଦିନ ସରକାର ହେଇନି, ଯଦି ପିଲାମାନଙ୍କ ମନରେ ଆଶା ଉଜ୍ଜୀବିତ କରିପାରିଲା ତାହେଲେ ଜୋନ୍ ଚେଞ୍ଜ କର। ଏଠି କଣ ନାଟକ ହଉଛି, ଜୋନ୍ ଚେଞ୍ଜ କରିବ? ମୁଁ ପରା ନାଟି ଅବତାରରେ ଅଛି। ଏ ଶୁଣ, ଗୋଟେ କଥା, ଆପଣ କହିଲେ ଠିକ ଅଛି, କିନ୍ତୁ ଆମ ଦେହକୁ ବା ବାଧୁଛି। ତମକୁ ବେଶୀ ବାଧୁଛି, ତମକୁ ବେଶୀ ବାଧୁଛି। ମାସକୁ ଥରେ ଲେଖେ ବାଧେ, ଏ ମାସରେ ବାଧୁଛି, ଆର ମାସରେ ବାଧିବ। ଅବଶ୍ୟ ମାସିକିଆ ବାଧାଟା ଭାରି କଷ୍ଟ ହଉଥିବ ଜାଣିଲି। ସାର ଆପଣ ବେଶୀ କ୍ୟାରେକ୍ଟରରେ ପଶି ଯାଉଛନ୍ତି। କାହିଁ ବେଶୀ କଥା ତାର କରୁଛୁ? ନାଟ ମାଷ୍ଟର ତ, ସେ କ୍ୟାରେକ୍ଟରରେ ପଶିବେ। ଆଉ ହେଲେ ମୁଁ ସିନା କ୍ୟାରେକ୍ଟରରେ ପଶିଗଲା ପରେ ତମ ମାନଙ୍କୁ ବାଧୁଛି। ହେଲେ ହେଲେ ଇଏ ମାସିକିଆ ବାଧାଟା ନୂଆ ସରକାରଙ୍କର ନୂଆ ଯୋଜନା ପରେ ବିରୋଧୀ ବାଲାଙ୍କୁ ବହୁତ ବାଧୁଛି। ହଉ ସାର୍, ଆଜି ଗୋଟେ ମୋ ପାଇଁ ଏତେ ବଡ ଖୁସିର ଦିନ, ମୁଁ ମିଠା ଟିକେ ଆଣିଥିଲି, ଆପଣ ମୁହଁ ମିଠା କରିବେନି? ହଉ ମୁଁ ଆଣୁଛି। ମୁଁ କିନ୍ତୁ ମିଠା ଖାଇ ଭାରି ଭଲ ପାଏ ସାର। ହଁ ରେ ମା, ମୋ ଆଶୀର୍ବାଦ ରହିଲା, ତାଙ୍କୁ ଟିକେ ମିଠା ଦେଇ ଦେଇକି ଯା ସାର। ଟିକେ ଧରିଲେ ମୋର ଗୋଟେ କଲ୍। ହଁ ରେ ମା, ହ୍ୟାଲୋ। ହଁ ହଁ ହଁ, ତମେ ଥାଅ, ମୁଁ ଯାଇ ପହଞ୍ଚୁଛି। ହଁ ହଁ, ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଲି। ଆରେ ମା ମିଠାଟା। ଆରେ ସାର୍ ଆପଣ ଖାଇଲେନି? ଆରେ ତାଙ୍କୁ ମାଟି ଦେଇକି ଯା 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 ମା। ଆସୁଛି ମଉସା, ମିଠା ଏତେ ଆଉ ଖାଅନି।
जदि आपणको आम भिडियोटी भल लागिला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।